ବ୍ୟାସେ ଶୁଣୁଛ, ଆଜି ତୁମ ରେବତୀ ଖୁବ୍ ଚର୍ଚ୍ଚାରେ। ଆଉ ଏକ ରେବତୀ ପାଇଁ ଆଜି ସାରା ଓଡ଼ିଶାଟା ବନ୍ଦ। କିନ୍ତୁ କେତେ ଦିନ ପାଇଁ? ରେବତୀକୁ ନାରୀ ଶିକ୍ଷାର ମିଶନ କରିଥିଲା ପରା। ହେଲେ ଆଜି ବି ଏ ଯୁଗରେ ରେବତୀମାନେ ସେମିତି 150 ବର୍ଷ ପରେ ବି ପାଠ ଟିକେ ପଢ଼ିବାକୁ ସଂଘର୍ଷ କରୁଛନ୍ତି। କେତେ ଯେ କଥା ସହୁଛନ୍ତି, କେତେ ଯେ ନିର୍ଯାତନାର ଶିକାର ହେଉଛନ୍ତି, ଯୌନ ରାକ୍ଷସଙ୍କ ଭୋକର ମଧ୍ୟ ଶିକାର ହେଉଛନ୍ତି। ହେଲେ ଯେ ପ୍ରତିବାଦ କରୁଛି ତାକୁ ଜଳିବାକୁ ପଡ଼ୁଛି। ଏଠି ରକ୍ଷକ ଯଦି ଭକ୍ଷକ ସାଜୁଛି ତାହେଲେ ରକ୍ଷକ ହୋଇବ କି? ଓଡ଼ିଶାରେ କ'ଣ ଏଭଳି ନାରୀ ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର ଚାଲୁଥିବ? ତାହା ବନ୍ଦ ହେବନି? ମୁଁ ପଚାରେ, ଏହି ନୀରବତା କେତେ ଦିନ ଚାଲିବ? ମାନବତା କେଉଁଠି? ନ୍ୟାୟ କେଉଁଠି? ଏବଂ ସୁରକ୍ଷା କେଉଁଠି? ଯେଉଁଠି ଗୋଟିଏ ନାରୀର ସମ୍ମାନ ମର୍ଯ୍ୟାଦା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ସେହି ପ୍ରଦେଶ ଆଜି ହଜାର ହଜାର ନାରୀର ଦୁଷ୍କର୍ମରେ ଚୁପ୍ ରହିଛି। ଏବେ ସମୟ ଚୁପ୍ ରହିବାର ନୁହେଁ, ଜଣେ ଜଣେ ମିଶି ସ୍ୱର ଉଠାଇବାର, ନ୍ୟାୟ ଦାବି କରିବାର। ଏହି ମାଟିର ଜଣେ ଜଣେ ଜନସାଧାରଣ ଯଦି ଆଗକୁ ବଢ଼ନ୍ତି, ତେବେ ଅନ୍ୟାୟ ଅପେକ୍ଷା ନ୍ୟାୟ ଉଚ୍ଚ ସ୍ଥାନ ପାଇବ।